ମାଛ ବେସର କରିବାର ସଠିକ୍ ପ୍ରଣାଳୀ ଥରେ ଏହିପରି କରନ୍ତୁ ନା, ଆପଣମାନେ ସବୁବେଳେ ଚାହିଁବେ ଏହିପରି କରିବା ପାଇଁ। ସେଥିପାଇଁ ପ୍ରଥମେ ଆମେ ମସଲାଟି ପ୍ରସ୍ତୁତ କରିବା। ସେଥିପାଇଁ ଧଳା ସୋରିଷ 2 ଚାମଚ ନେଇଛି, ଏବେ କଳା ସୋରିଷ 1 ଚାମଚ ଏବଂ ଜିରା 1 ଚାମଚ ନେଇଛି। ବର୍ତ୍ତମାନ ଏଥିରେ 4ରୁ 5ଟି କଞ୍ଚା ଲଙ୍କା ଆଡ଼୍ କରିଦେବା। 1 ଟମାଟରକୁ କାଟିକି ଆଡ଼୍ କରିଦେଇଛି। ଏବେ ସେଥିରେ କିଛି ରସୁଣ ଆଡ଼୍ କରିଦେବା ଏବଂ ସେଥିରେ ଟିକେ ପାଣି ଦେଇଦେବା। ଏବେ ସେଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିବା ଫଳରେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ଧନିଆ ପତ୍ର ଆଡ଼୍ କରି ତାକୁ ଚିକଣ ଭାବରେ ପୁରା ଗ୍ରାଇଣ୍ଡିଂ କରିଦେବା। ବର୍ତ୍ତମାନ ଦେଖନ୍ତୁ ଆମର ମସଲାଟି ପ୍ରସ୍ତୁତି ହୋଇଗଲା। ମସଲାକୁ ପ୍ରଥମେ ବାଟିକି ଅଧଘଣ୍ଟା ରଖିଦେବେ, ତାପରେ ତରକାରୀ କରିବେ, ଦେଖିବେ ତରକାରୀର ସ୍ୱାଦଟା ବହୁତ ବଢ଼ିଯିବ। ଏବେ କିଛି ଛୋଟ ମାଛକୁ ଭଲ ଭାବରେ ବାଛିକି ଧୋଇକି ରଖିଦେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇକି ଭଲ ଭାବରେ ତାକୁ ଆମେ ଗୋଳେଇଦେବା। ଭଲ ଭାବରେ ମାଛକୁ ଗୋଳେଇକି ଆମେ ରଖିଦେବା। ତାପରେ ତାକୁ ଆମେ ଭାଜିବା, ସୋରିଷ ତେଲରେ ଭାଜିବା। ସେଥିପାଇଁ ତେଲ ବସାଇ ଦେଇଛି, ତେଲଟା ଗରମ ହୋଇଗଲାଣି। ଏବେ ସେଥିରେ ଗୋଟି ଗୋଟି କରି ମାଛକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ମାଛକୁ ଭାଜିଦେବା। ଯେତେବେଳେ ଉଭୟ ସାଇଡ଼୍ ଭଲ ଭାବରେ ଲାଲ ହୋଇଯିବ ଆମେ ବାହାର କରିଦେବା। ଏବେ ଦେଖନ୍ତୁ ମାଛଟି ଉଭୟ ସାଇଡ଼୍ ପୁରା ଲାଲ ହୋଇଗଲାଣି। ମାଛ ବିଲକୁଲ ବି ଭାଙ୍ଗିନି, ପୁରା ଗୋଟି ଗୋଟି ହୋଇକି ରହିଛି, କାରଣ ତେଲଟା ଆମର ଭଲ ଭାବରେ ଗରମ ହୋଇଥିଲା। ମୁଁ ଅଧିକ ତେଲ ନେଇଛି, ସେଥିପାଇଁ ଏତେ ସବୁ ତେଲରେ ମୁଁ ତରକାରୀ କରିବିନି। ତେଣୁ ଗୋଟେ କରେଇରେ ମାଛ ଭାଜି ରଖିଦେଉଛି, ତେଣୁ ଆଉ ଗୋଟେ କରେଇରେ ମୁଁ ଟିକେ ତେଲ ସେଥିରୁ ନେଇଯାଉଛି। ଭଜା ମାଛ ଯେଉଁ ତେଲରେ କରିଥିଲି ତେଲ ନେଇଗଲି। ହାଫ୍ ଚାମଚ ଫୁଟଣ ଦେଇଦେବା ଏବଂ 1 ଟମାଟରକୁ 4 ଫାଳ କରିଦେଇଛି। 1 ଟମାଟର ଆଡ଼୍ କରିଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଲଙ୍କାଗୁଣ୍ଡ ବିଲକୁଲ ବି ବେଶୀ ଦେବାନି, କାରଣ ଆମେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଂ କରିଛେ। ଯଦି ଅଧିକ ଲଙ୍କାଗୁଣ୍ଡ ଦେଇଦେବା ତରକାରୀ ବହୁତ ରାଗ ହୋଇଯିବ। ଏବେ ବାଟିକି ରଖିଥିବା ବେସର ମସଲାକୁ ଆଡ଼୍ କରିଦେବା। ବେସର ମସଲାକୁ ଆମେ ଅଧଘଣ୍ଟା ଆଗରୁ ବାଟିକି ରଖିଛେ, ତେଣୁ ଏଇ ମାଛ ତରକାରୀର ଟେଷ୍ଟଟା ବହୁତ ବଢ଼ିଯିବ। ଯଦି ଆପଣ ବେଶୀ ଝୋଳ କରିବାକୁ ଚାହୁଁଥିବେ ତାହେଲେ ପାଣିର ପରିମାଣଟା ଅଧିକା ଦେବେ। ଏବେ ପାଣି ଟିକେ ଦେଇଦେଇଛି ଏବଂ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଫୁଟି ବସିଲାଣି। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ କଭର ବାହାର କରିଦେଉଛି। ଆମର ମସଲାଟି ଭଲ ଭାବରେ ଫୁଟିଗଲାଣି। ଶେଷରେ ଏଥିରେ ଆମେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିଦେବା। ମାଛକୁ ବେଶୀ ସମୟ ଫୁଟେଇବେନି, ମାଛକୁ ଆଡ଼୍ କରିଦେବା ଏବଂ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତା'ର ଟେଷ୍ଟ ବଢ଼ିବା ପାଇଁ ଆମେ ଏଥିରେ ଖଣ୍ଡେ ଆମ୍ବୁଲକୁ ଆଡ଼୍ କରିଦେବା। ଛୋଟ ମାଛରେ ଆମ୍ବୁଲର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆମ୍ବୁଲ ଆଡ଼୍ କରିଦେବା ଏବଂ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ ଆମର ମାଛ ତରକାରୀଟି ରେଡ଼ି ହୋଇଗଲା। ଏହିପରି କରିକି ଥରେ ଖାଆନ୍ତୁ ନା, ଆପଣ ତା'ର ସ୍ୱାଦ କେବେ ବି ଭୁଲି ପାରିବେନି। ଥରେ କଲେ ଚାହିଁବେ ସବୁବେଳେ ଏହିପରି କରିବାକୁ।